ଜୟ ଜଗନ୍ନାଥ, ସୁପ୍ରଭାତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ। ଆସ ପାଞ୍ଜି ଦେଖିବା କାର୍ଯ୍ୟକ୍ରମର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ। ଆଜି ଶକାବ୍ଦ 1947, ସମ୍ବତ 2082, ଉତ୍କଳୀୟ ସନ 1432, ଇଂରାଜୀ 2025 ମସିହା ସେପ୍ଟେମ୍ବର 1 ତାରିଖ, ଭାଦ୍ରବ ସିଂହ ମାସର 16 ଦିନ, ସୋମବାର। ଆଜି ହେଉଛି ତାଳ ନବମୀ, ଠାକୁର ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କର ଜୟନ୍ତୀ। ତେବେ ଏ ଯେଉଁ ତାଳ ନବମୀ, ୟା ବିଷୟରେ ଆମେ ଆଲୋଚନା କରିବା। ସର୍ବପ୍ରଥମେ ଆମର 5ଟା ପ୍ରାତଃ 5ଟା 32 ମିନିଟ୍ 16 ସେକେଣ୍ଡରେ ସୂର୍ଯ୍ୟୋଦୟ ଏବଂ 6ଟା ବାଜି 0 ମିନିଟ୍ 20 ସେକେଣ୍ଡରେ ସୂର୍ଯ୍ୟାସ୍ତର ସମୟ ରହିଛି। ଚନ୍ଦ୍ର ଦୃଶ୍ୟ ସନ୍ଧ୍ୟାରୁ ରାତ୍ରି 12ଟା 1 ମଧ୍ୟରେ ରହିବେ। ତ ନବମୀ ଚନ୍ଦ୍ର, ନବମୀ ତିଥି ରାତି 2ଟା 43 ମିନିଟ୍ ପର୍ଯ୍ୟନ୍ତ ନବମୀ ତିଥି ରହିବେ। ଜ୍ୟେଷ୍ଠା ନକ୍ଷତ୍ର ରାତି 7ଟା 55 ପର୍ଯ୍ୟନ୍ତ ରହିବେ ଏବଂ ବିଛାରେ ଚନ୍ଦ୍ର 7ଟା 55 ପର୍ଯ୍ୟନ୍ତ ରହିବେ। ତାପରେ ଚନ୍ଦ୍ର ଗତି କରିବେ ଧନୁରାଶି। ତେବେ ଆଜି ମିଥୁନ ରାଶିର ଘାତବାର, ସୋମବାର, ମିଥୁନ ରାଶିର ଘାତବାର। ଯୋଗିନୀ ପୂର୍ବରେ ରହୁଛନ୍ତି, ରାତ୍ରି 2ଟା 43 ପରେ ଉତ୍ତରକୁ ଯିବେ ଯୋଗିନୀ। ତେଣୁ ଯାତ୍ରା ନିଷେଧ ରହିବ। ଆପଣମାନେ ଏ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ରାହୁକାଳ ରହୁଛି ଦିବା 7ଟା 6ରୁ ଦିବା 8ଟା 39 ମଧ୍ୟରେ। ରାହୁକାଳ ସମୟରେ ମଧ୍ୟ କୌଣସି ଶୁଭକର୍ମ, ଶୁଭଯାତ୍ରା ନିଷେଧ ରହିଛି। ଗତ ଦିବସ, ନକ୍ଷତ୍ର ଓ ରାଶିମାନଙ୍କର ତାରା ଓ ଚନ୍ଦ୍ର ଶୁଦ୍ଧି ବିଷୟରେ ଆଲୋଚନା କରିବା। ତେବେ ଆଜି ସିଂହ, କନ୍ୟା, ମକର ରାଶି ମହିଳାମାନଙ୍କର ଘାତବାର, ମହିଳାମାନଙ୍କର କେବଳ। ରାତ୍ରି 7ଟା 55 ପରେ ମେଷ, ବୃଷ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ ରାଶିର ଚନ୍ଦ୍ର ଶୁଦ୍ଧି ରହିଛି। ତୁଳା, କୁମ୍ଭ ରାଶି ପୁରୁଷ, ତୁଳା ଓ କୁମ୍ଭ ରାଶି ପୁରୁଷର ଓ ବୃଷ, ମିଥୁନ ରାଶି ମହିଳାଙ୍କର ଘାତ ଚନ୍ଦ୍ର ରହିଛି। ଏତଦ୍ ବ୍ୟତୀତ ଦ୍ୱିଜା, ଉତ୍ତରାଷାଢ଼ା, ଧନିଷ୍ଠା, ପୂର୍ବ ଭାଦ୍ର, ରେବତୀ ଏଇ ନକ୍ଷତ୍ରମାନଙ୍କର ତାରାଶୁଦ୍ଧି ରହିଛି। ଆଜି ଦିନରେ ଯଦି କୌଣସି କନ୍ୟା ପ୍ରଥମ ରଜ ଦର୍ଶନ ହୁଅନ୍ତି, ତାହେଲେ ରାତ୍ରି 7ଟା 55 ମଧ୍ୟରେ 10 ମାସର ଗଣ୍ଡଦୋଷ ରହିବ। ଏ ଗଣ୍ଡଦୋଷକୁ ଦୂର କରିବା ପାଇଁ ଆପଣମାନେ ସ୍ୱର୍ଣ୍ଣ ଏବଂ ପୀତବସ୍ତ୍ର ଦାନ କରିପାରିବେ। ଏବଂ ରଜଶ୍ଚକ୍ରରେ ଆଜି ଦିନରେ ସୋମବାରରେ ଏଇ 7ଟା 55 ମଧ୍ୟରେ ଯଦି ରଜଶ୍ଚକ୍ର ହେଉଛନ୍ତି, ତାହେଲେ ପୁତ୍ରବତୀ ହେବେ। ଆଜି ହେଉଛି ନବମୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜି ଲାଉ ଖାଇବା ବା ଲାଉ ଭକ୍ଷଣ କରିବା ମନା। ତେବେ ଆଜି କ'ଣ ବିଶେଷ ଭାବରେ କ'ଣ ଅଛି ନା, ତାଳ ନବମୀ ତିଥି ଥିବାରୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜୟନ୍ତୀ ମୁଁ ଆଗରୁ ମଧ୍ୟ କହିଛି। ଏବେ ଯିବା ବାରବେଳା ଓ କାଳବେଳା ଦେଖିବା। କାଳବେଳା ହେଉଛି ଦିବା 7 ଘଟିକା 6 ମିନିଟ୍ ପରେ 8ଟା 39 ମଧ୍ୟରେ। ବାରବେଳା ରହୁଛି ଦିବା 2ଟା 49 ଗତେ 4ଟା 21 ମଧ୍ୟରେ ବା କାଳ ବାରବେଳା ରହୁଛି। ତେଣୁ ଆପଣମାନେ ଏ ବାରବେଳା ଓ କାଳବେଳାକୁ ଧ୍ୟାନ ରଖନ୍ତୁ। କାଳରାତ୍ରି ରାତ୍ରି 10ଟା 16 ପରେ ରାତ୍ରି 11ଟା 44 ମଧ୍ୟରେ କାଳରାତ୍ରି ରହୁଛି। ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଆଚ୍ଛା, ଆଜିର ଅମୃତ ବେଳା ଦେଖିବା। ଦିବା 7ଟା 13 ପରେ 10ଟା 30 ମଧ୍ୟରେ, ଦିବା 12ଟା 58 ପରେ 3ଟା 26 ମଧ୍ୟରେ, ସନ୍ଧ୍ୟା 5ଟା 4 ପରେ ରାତ୍ରି 9ଟା 1 ଭିତରେ, ରାତ୍ରି 4ଟା ରାତ୍ରି 9ଟା 1 ପରେ ପରଠୁ ପୁଣି ରାତ୍ରି 9ଟା 47 ମଧ୍ୟରେ, ରାତ୍ରି 12ଟା 49 ପରେ 2ଟା 27 ମଧ୍ୟରେ ଅମୃତ ବେଳା ରହୁଛନ୍ତି। ମାହେନ୍ଦ୍ର ବେଳା ରହୁଛନ୍ତି ରାତ୍ରି 7ଟା 28 ପରେ ରାତ୍ରି 9ଟା 1 ମଧ୍ୟରେ ମାହେନ୍ଦ୍ର ବେଳା। ଆପଣମାନେ ସମସ୍ତେ ଲେଖିକି ରଖନ୍ତୁ। ଆସନ୍ତୁ, ଆମେ ଆଜି ରାଶିମାନଙ୍କର ଭଲ ମନ୍ଦ ଦେଖିବା। ଆଜି ମେଷ ରାଶିର ଅପମାନ ଯୁଗ ରହିଛି। ବୃଷ ରାଶିରେ ନୂତନ ଆଶା ସଫଳ ହୋଇପାରେ। ମିଥୁନ ରାଶି ବ୍ୟକ୍ତିମାନଙ୍କର ଧନ ଲାଭ ହେବାର ସମ୍ଭାବନା ଅଛି। କର୍କଟ ରାଶିମାନେ ମନସ୍ତାପ ଭିତରେ ଗତି କରିବେ। ସିଂହ ରାଶିମାନଙ୍କ ପାଇଁ କୌଣସି ଅଘଟଣ ଘଟିବାର ସମ୍ଭାବନା ରହିଛି। କନ୍ୟା ରାଶି ମାନଙ୍କ ପାଇଁ ବନ୍ଧୁ ସାହାଯ୍ୟର ସୂଚନା ମିଳେ। ତୁଳା ରାଶିମାନଙ୍କର ସ୍ୱାସ୍ଥ୍ୟ ହାନି, ଅର୍ଥାତ୍ ସ୍ୱାସ୍ଥ୍ୟ ଖରାପ ହେବାର କୌଣସି ସମ୍ଭାବନା ଦେଖାଯାଉଛି। ବିଛା ରାଶିମାନେ କର୍ମ କରି ସୁଖ ପାଇବେ। ଧନୁ ରାଶିମାନଙ୍କର ଭ୍ରମଣରେ ବାଧା ସୃଷ୍ଟି ହେଇପାରେ। ଯଦି ଭ୍ରମଣ କରିବାର ଥାଏ, ସେଥିରେ ବାଧା ସୃଷ୍ଟି ହୁଏ। ମକର ରାଶିମାନେ ଭ୍ରମଣରେ ଖୁସି ହେବେ ଏବଂ କୁମ୍ଭ ରାଶିଙ୍କର ଅର୍ଥ ଲାଭ ତଥା ମୀନ ରାଶିମାନେ, ମୀନ ରାଶିର ବନ୍ଧୁମାନେ ବା ଲୋକମାନେ ବନ୍ଧୁଙ୍କ ପାଖରୁ ସାହାଯ୍ୟ ପାଇପାରିବେ। ତେଣୁ ଏଥିପ୍ରତି ସତର୍କତା ଅବଲମ୍ବନ କରିଲେ ଆପଣଙ୍କର ମଙ୍ଗଳ ହେବ। ତେବେ ରାତ୍ରି 7:55 ପରେ ଆମର ଏଇ ଯେଉଁ ନକ୍ଷତ୍ରମାନେ ସବୁ ଅଛନ୍ତି, 1, 2, 1 ନକ୍ଷତ୍ର, 4 ନକ୍ଷତ୍ର, 6, 8, 10, 13, 15, 17, 19, 22, 24, 26 ନକ୍ଷତ୍ରମାନଙ୍କ ପାଇଁ ରାତ୍ରି 7:55 ପରେ ଅଶୁଭ ସମୟ ରହୁଛି। ଏଥିପ୍ରତି ଆପଣମାନେ ଧ୍ୟାନ ଦିଅନ୍ତୁ ଏବଂ ଧ୍ୟାନ ଦେଇ ଏସବୁ କଥାକୁ ମାନିକି ଚଳିଲେ ଆପଣଙ୍କର ମଙ୍ଗଳ ହେବ। ଆଜି ପାଇଁ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭମୟ ହେଉ, ଏତିକି କାମନା ଜଗନ୍ନାଥଙ୍କ ଠାରେ। ଜୟ ଜଗନ୍ନାଥ।